ଛତ୍ରପୁର ତିନିଟା ମଦବାଟି ବଢେଇଲେ କଣ ଆଉ ଉନ୍ନତି କରିଥାନ୍ତେ? ମଦବାଟି ବଢେଇଲେ ତିନିଟା ମଦବାଟି ତାମ୍ପରା ଭିତରେ ଗୋଟେ ମଦବାଟି ରନ୍ଧା ହଉଛି ତାମ୍ପରା ଭିତରେ ତାମ୍ପରା ବୋଲି ଲୋକ ଆସୁଛନ୍ତି ବାହାରି ଦେଶ ପର୍ଯ୍ୟଟକ ପର୍ଯ୍ୟଟକ ମାନେ ଆସୁଛନ୍ତି ସେ ଭାଟି ଦେଖିକିରି ନିଶା ହେଇଯାଉଛି ତାଙ୍କୁ ତାମ୍ପରା ପାଣି ପିଇବା ପାଇଁ ଲୋକ ଇଚ୍ଛା କରୁନାହାନ୍ତି ବୁଝିଲେ ନା ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କଣ ଆଜ୍ଞା ତାଙ୍କର ତ ଏ ଯୋଉ ଅଛନ୍ତି ଯୋଉ ବିଜେଡି ଯୋଉ ଲିଡର ଅଛନ୍ତି ସେମାନେ ଲିଡର ନୁହନ୍ତି ସେକ୍ୟୁରିଟି ଗାର୍ଡ ଜଣ ଜଣ ଆଚ୍ଛା ତାଙ୍କ ହାତରେ କିଛି ପାୱାର ନାହିଁ ଯାହା ଇଲେକ୍ସନ ଆୟୋଗ ବୋଲି ତହସିଲଦାର ପଇସା ବାଣ୍ଟିଏ କଲେକ୍ଟର କଣ୍ଟ୍ରୋଲ କରିବେ ପୋଲିସ ବୁଝିଏ ସବୁ ଏସବୁ ହଉଛି ଏଇଟା ଗୋଟେ ନିର୍ବାଚନ ଭଳିଆ ଲାଗୁନି ଆଜ୍ଞା ଆମକୁ ସବୁଠୁ ଲଜ୍ଜାର ବିଷୟ ଜିଲ୍ଲାର ହେଡକ୍ୱାର୍ଟର ହଉଛି ଛତ୍ରପୁର ଆପଣ ଦେଖିବେ ମେଡିକାଲ ଅଛି ଡକ୍ଟର ନାହାନ୍ତି ବସ୍ ଷ୍ଟାଣ୍ଡ ଅଛି ସେଠି ବସ୍ ଆସିବା ଦରକାର ନାହିଁ ସ୍କୁଲ ଅଛି ଟିଚର ନାହିଁ ଆପଣ ମାନେ ପ୍ରତି କ୍ଷେତ୍ରରେ ଆପଣ ପୋଲିସ ବି ସେନ୍ସିଟିଭ୍ ନୁହଁ ପୋଲିସ ବି ଶୁଣୁନି ପୋଲିସ ବି ଶୁଣିବାର ନାହିଁ କିଏ କ୍ରାଇମ୍ ବଢୁଛି କାହାକୁ କହିବେ ଆପଣ କ୍ରାଇମ୍ ବଢୁଛି ମଦ ହଁ ଆଜ୍ଞା ଆପଣ କାହାକୁ କହିବେ ଯଦି ଜିଲ୍ଲାପାଳ ଏସ୍ପି ଯଦି ତାଙ୍କର ଜିଲ୍ଲା ସଭାପତି କାମ କରୁଛନ୍ତି ପାର୍ଟିର ତାଙ୍କେ ଯଦି ଅର୍ଗାନାଇଜେସନ ବଢାଉଛନ୍ତି ଏଠି କାହାକୁ କହିବେ ଆଜ୍ଞା ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି ମୁଖ୍ୟମନ୍ତ୍ରୀ ଆଜି ଗ୍ରହ ବନ୍ଦ ଜାଣିକିରି ସୁପ୍ରୟୋଗ ବାଧ୍ୟ ଯାହା ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି ବୋଲି ଜଣେ ଆଇଲେ ପରା ଚାକିରି ଛାଡିକିରି ମୁଖ୍ୟମନ୍ତ୍ରୀ ହବା ପାଇଁ ପୋଲିସ କେବଳ ଇଏ କହୁଛି ଯେ କୋଉ ଗାଁରେ କିଏ ବିଜେପି ହେଲା କୋଉ ଗାଁରେ କିଏ କଂଗ୍ରେସ ହେଲା ତାର ବ୍ୟାକଗ୍ରାଉଣ୍ଡ କଣ ସିଏ କୋଉଠି ବଞ୍ଚୁଛି ତା ପେଟକୁ ନାତ ମାର ତାକୁ ଆଣି ଠିଆ କରାଉ ଏଇଠି ତାକୁ ସେଠି ଧମକେଇବେ ଅନ୍ୟ ଦଳକୁ ଏଇ କାମ ହଉଛି ପୋଲିସର ଯେମିତି ହଉଥିଲା ମୋର ଗୋଟେ ବଡ ଉଚ୍ଚ ଅଧିକାରୀ ବି ଏଇ କାମ କରୁଛି ସମସ୍ତେ ଇଭେନ୍ ଏଇ ଗତ ପଞ୍ଚାୟତ ଇଲେକ୍ସନରେ ଗୋଟେ ଲୋକ ଆମକୁ ସାହାଯ୍ୟ କରିବାକୁ ବସିଥିଲା ତାକୁ ନିଜେ ଏସ୍ପି ଡିଆଇଜି ଡାକି ଡରେଇଲେ ତୁ ଯଦି ଏ କାମ କରିବୁ ମାନେ ଏସ୍ପି ଡିଆଇଜି ବି ବିଜେଡିର ଗୁଣ୍ଡା ସାଜିଛନ୍ତି ବିଜେଡିର ଗୁଣ୍ଡା ଡାଇରେକ୍ଟଲି ନହେଲେ ମଧ୍ୟ ସେଭଳି କାମ କରୁଛନ୍ତି ଆଉ ମାନେ ଦଳୀୟ କାର୍ଯ୍ୟାଳୟ ହେଇଗଲାଣି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।